ଆଜିର ପ୍ରଥମ ପ୍ରଶ୍ନଟି ହେଉଛି କେଉଁ ଶାଗ ଖାଇଲେ ପେଟ ସମ୍ପୂର୍ଣ୍ଣ ସଫା ରହେ? ଅପସନ୍ ଏ ବଥୁଆ, ଅପସନ୍ ବି କଲରା, ଅପସନ୍ ସି ମେଥି, ଅପସନ୍ ଡି ସୋରିଷ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବାଥୁଆ। ଦ୍ୱିତୀୟ ପ୍ରଶ୍ନଟି ହେଉଛି ମାଛ ମାଂସ ଖାଉନଥିବା ବ୍ୟକ୍ତି କେଉଁ ଡାଲି ଖାଇବା ଉଚିତ? ଅପସନ୍ ଏ ମୁଗ, ଅପସନ୍ ବି ହରଡ଼, ଅପସନ୍ ସି କୋଳଥ, ଅପସନ୍ ଡି ଚଣା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମୁଗ। ତୃତୀୟ ପ୍ରଶ୍ନଟି ହେଉଛି କେଉଁ ପରିବା କଞ୍ଚା ଖାଇଲେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରହେ? ଅପସନ୍ ଏ ଆଳୁ, ଅପସନ୍ ବି ରସୁଣ, ଅପସନ୍ ସି ଗାଜର, ଅପସନ୍ ଡି ଭେଣ୍ଡି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗାଜର। ଚତୁର୍ଥ ପ୍ରଶ୍ନଟି ହେଉଛି କେଉଁ ଜୀବ ମୁହଁ ବାଟେ ମଳତ୍ୟାଗ କରେ? ଅପସନ୍ ଏ ହାତୀ, ଅପସନ୍ ବି ବାଦୁଡ଼ି, ଅପସନ୍ ସି ମେଣ୍ଢା, ଅପସନ୍ ଡି ହରିଣ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବାଦୁଡ଼ି। ପଞ୍ଚମ ପ୍ରଶ୍ନଟି ହେଉଛି ତୁଳସୀ ପତ୍ର ସହ କ'ଣ ମିଶାଇ ଖାଇଲେ ସର୍ଦ୍ଦି କାଶ ଭଲ ହୁଏ? ଅପସନ୍ ଏ ମହୁ, ଅପସନ୍ ବି ଦହି, ଅପସନ୍ ସି ଲେମ୍ବୁ ରସ, ଅପସନ୍ ଡି ଲୁଣ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମହୁ। କେଉଁ ଦେଶର ଅଧିକ ଲୋକ ୟୁଟ୍ୟୁବ୍ ଦେଖନ୍ତି? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଆମେରିକା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭାରତ। ସପ୍ତମ ପ୍ରଶ୍ନଟି ହେଉଛି ମହୁ କେଉଁ ରୋଗୀ ପାଇଁ ଉପଯୋଗୀ ଅଟେ? ଅପସନ୍ ଏ ଜଣ୍ଡିସ୍, ଅପସନ୍ ବି ମଧୁମେହ, ଅପସନ୍ ସି ହୃଦୟ ରୋଗୀ, ଅପସନ୍ ଡି କ୍ୟାନ୍ସର ରୋଗୀ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହୃଦ ରୋଗୀ। ଅଷ୍ଟମ ପ୍ରଶ୍ନଟି ହେଉଛି କେଉଁ ରାଜ୍ୟରେ ଅଧିକ ମହୁ ଉତ୍ପାଦନ କରାଯାଏ? ଅପସନ୍ ଏ ହରିୟାଣା, ଅପସନ୍ ବି ପଞ୍ଜାବ, ଅପସନ୍ ସି ମହାରାଷ୍ଟ୍ର, ଅପସନ୍ ଡି ଉତ୍ତରପ୍ରଦେଶ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଉତ୍ତରପ୍ରଦେଶ। ନବମ ପ୍ରଶ୍ନଟି ହେଉଛି ହଳଦୀ ସହ କ'ଣ ମିଶାଇ ମାଲିସ କଲେ ଆଣ୍ଠୁଗଣ୍ଠି ବିନ୍ଧାରୁ ମୁକ୍ତି ମିଳେ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ମହୁ, ଅପସନ୍ ସି ଗୋଲମରିଚ, ଅପସନ୍ ଡି ଲବଙ୍ଗ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସୋରିଷ ତେଲ। ଦଶମ ପ୍ରଶ୍ନଟି ହେଉଛି ଗାଜର ଖାଇଲେ କେଉଁ ଅଙ୍ଗ ସୁସ୍ଥ ରହେ? ଅପସନ୍ ଏ କିଡ଼ନୀ, ଅପସନ୍ ବି ହାର୍ଟ, ଅପସନ୍ ସି ଲିଭର, ଅପସନ୍ ଡି ଆଖି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଲିଭର। ଏହିପରି ନୂଆ ନୂଆ ସାଧାରଣ ଜ୍ଞାନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।